ଆପଣ ଏପରି କିଛି କହୁଛନ୍ତି କି ମୁଁ କେବେ ସଫଳତା ହେଇପାରିବି ନାହିଁ? ଯଦି ଏପରି କିଛି କହୁଛନ୍ତି ତାହେଲେ ଆଜିର ଏହି ଗଳ୍ପ ତୁମ ଜୀବନକୁ ବଦଳେଇ ଦେଇପାରିବ। ନମସ୍କାର, ସୂର୍ୟା ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିନ୍ନ ଏକ କାହାଣୀ ନେଇକି ଆସିଛୁ, ଯେଉଁଥିରେ କି ଆପଣଙ୍କ ଜୀବନ ବଦଳେଇ ଦେଇପାରିବ। ସାଙ୍ଗମାନେ ଯେଉଁମାନେ ନୂଆରେ ଆସିଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରଥମେ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ଏକ ଛୋଟ ଗାଁରେ ଅଭିଜିତ ନାମକ ଜଣେ ଷ୍ଟୁଡେଣ୍ଟ ଥିଲେ। ସେ ବହୁତ ଅଧିକ ପଢ଼ୁଥିଲେ ଏବଂ ଜ୍ଞାନ ରଖୁଥିଲେ, କିନ୍ତୁ ତା ଜୀବନରେ ସଫଳତା ଆସୁନଥିଲା। ଏବେ ସେ ଅନ୍ୟମାନଙ୍କୁ କହିଥିଲେ, ମୁଁ ଆଉ କିଛି କରିପାରିବି ନାହିଁ, ମୋ ପାଇଁ ସଫଳତା ନାହିଁ। ଏକ ଦିନ ଗାଁର ବୃଦ୍ଧ ବ୍ରାହ୍ମଣ ଗୋବିନ୍ଦ ମହାପାତ୍ର ତାଙ୍କୁ ଡାକିଲେ ଏବଂ କହିଲେ, ଅଭିଜିତ, ଚାଲ ଏକ ପରୀକ୍ଷା କରି ଦେଖିବା। ଗୋବିନ୍ଦ ମହାପାତ୍ର ଏକ ଗ୍ଲାସରେ ପାଣି ନେଲେ ଏବଂ ଏତେ ପାଣି ଭରିଲେ ଯେ ଏହା ସମ୍ପୂର୍ଣ୍ଣ ହୋଇଗଲା। ତାପରେ ସେ ଆଉ ପାଣି ଢାଳିଲେ, ଯେଉଁଥିରେ ପାଣି ତଳେ ଝରି ପଡ଼ିଲା। ସେ କହିଲା, ଏଇ ଗ୍ଲାସଟି ଜୀବନର ଆଶା ପରି ଅଟେ। ଯଦି ତୁମେ ମନରେ ଚିନ୍ତା କରିବ ମୁଁ ଆଉ ଲାଇଫରେ କିଛି କରିପାରିବି ନାହିଁ, ତାହେଲେ ତୁମ ଜୀବନର ସମ୍ଭାବନା ମଧ୍ୟ ତଳେ ଝରି ପଡ଼ିବ। ଅଭିଜିତ ଏହା ଶୁଣି ଚିନ୍ତିତ ହେଲେ। ସେ ବୁଝିଗଲେ ଯେ ନାଇଁ କହିବା ମଧ୍ୟ ଗୋଟେ ସଫଳତାର ରାସ୍ତା, ଯେଉଁଥିରେ ଆଗକୁ ବଢ଼ିବାର ବଞ୍ଚିତ ହୋଇପାରିବ। ସାଙ୍ଗମାନେ, ଏହି ଭିଡ଼ିଓରୁ ଆମେ କିଛି ଶିଖିବାକୁ ମିଳିଲା ଯେ ଜୀବନରେ ମୁଁ ସଫଳତା ହୋଇପାରିବି ନାହିଁ, ଏହା କହିବାର ବନ୍ଦ କରନ୍ତୁ। ପ୍ରୟାସ ଆବଶ୍ୟକ କରନ୍ତୁ, କାରଣ ଅଭ୍ୟାସ ହିଁ ଆପଣଙ୍କ ସଫଳତା ହୋଇପାରିବ। ଜୀବନରେ ନାଇଁ କହି ତଳକୁ ପଡ଼ିବା ଆଡ଼େଇ ଦିଅନ୍ତୁ, ହଁ କହିବା ଶିଖନ୍ତୁ, ନିଶ୍ଚିତ ସଫଳତା ମିଳିବ। ସାଙ୍ଗମାନେ, ଏହି ଗଳ୍ପଟି ଯଦି ଆପଣଙ୍କୁ କିଛି ଶିକ୍ଷା ମିଳିଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓରେ ଦେଖା ହେଇପାରିବା। ଧନ୍ୟବାଦ।